ନମସ୍କାର, ମୁଁ ମନୀଷା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆମେ ବନେଇବା କାଲାକାନ୍ଦ। ଆଜି ଆମେ ଏଇ ମିଠାକୁ ବନେଇବା କେବଳ କ୍ଷୀର ଆଉ ଚିନି ଦେଇ। ଘରେ ଆମେ ଏତେ ସୁନ୍ଦର ମିଠାକୁ ବନେଇ ପାରିବା, ତାହେଲେ ବାହାରେ ମାର୍କେଟରୁ କିଣିକି କାହିଁକି ଘରକୁ ଆଣିବା? ଏଇଥର ରାକ୍ଷୀରେ ନିଜ ହାତରେ ନିଜ ଭାଇଙ୍କ ପାଇଁ ମିଠା ବନାନ୍ତୁ ଆଉ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଭାଇଙ୍କୁ ମିଠା ଖୁଆନ୍ତୁ ଆଉ ଭାଇଙ୍କର ପ୍ରଶଂସା ପାଆନ୍ତୁ। ଏହିପରି ପରଫେକ୍ଟ ମିଠା ବନେଇବା ପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆଜିର ଏଇ ଟେଷ୍ଟି ଟେଷ୍ଟି କାଲାକାନ୍ଦ ବନେଇବା ପାଇଁ ଏଠି ମୁଁ ନେଇଛି ଟୋଟାଲ 3ଟା ପ୍ୟାକେଟ୍ କ୍ଷୀର କିମ୍ବା 1.5 ଲିଟର କ୍ଷୀର। ଲୋ ଫେଟ୍, ଫୁଲ୍ ଫେଟ୍ ଯେକୌଣସି କ୍ଷୀର ନେଇପାରିବେ, କିଛି ଟେଷ୍ଟର ଅସୁବିଧା ହେବ ନାହିଁ। କିନ୍ତୁ ଫୁଲ୍ ଫେଟ୍ କ୍ଷୀର କିମ୍ବା ଯେଉଁଥିରେ କି ମୋଟା ବହଳିଆ ସର ବସିଥାଏ କିମ୍ବା ପିଓର ଗାଈ କ୍ଷୀର ହୋଇଥାଏ, ତାକୁ ନେବା ଦ୍ୱାରା ଭଲ କ୍ୱାଣ୍ଟିଟିର ଅଧିକା ପରିମାଣର ଛେନା ବାହାରିଥାଏ। ଆଉ ଲୋ ଫେଟ୍ କ୍ଷୀର ନେଲେ କମ୍ ପରିମାଣର ଛେନା ବାହାରିଥାଏ। ତ ଏଠି ଦେଖନ୍ତୁ, 1 ଲିଟର କ୍ଷୀରକୁ କଢ଼େଇରେ ଦେଇକି ଆଉ ଗରମ କରିବା ପାଇଁ ଗ୍ୟାସରେ ବସେଇ ଦେଇଛି। ତ ଏବେ ଗ୍ୟାସର ଫ୍ଲେମ୍କୁ ହାଇ କରିକି କ୍ଷୀରକୁ ଭଲ ଭାବରେ ଫୁଟେଇବା। ଯେତେବେଳେ କ୍ଷୀର ଗୋଟେ ଫୁଟା ଆସିଯିବ, ସେତେବେଳେ ଗ୍ୟାସର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏଇଠି ଆମେ 1 ଲିଟର କ୍ଷୀର ଛେନା ଛିଡ଼େଇବା, ତ ସେଥିପାଇଁ ଗ୍ୟାସକୁ ବନ୍ଦ କରିକି ଆମେ ଛେନା ଛିଡ଼େଇବା। ଏଇପଟେ ଦେଖନ୍ତୁ, ଛେନା ଛିଡ଼େଇବା ପାଇଁ ମୁଁ ନେଇଛି ଭିନେଗାର। ଆପଣ ଚାହିଁଲେ ଭିନେଗାର ଜାଗାରେ ଲେମ୍ବୁ ରସ ମଧ୍ୟ ନେଇପାରିବେ। ତ 3 ବଡ଼ ଚାମଚ ନେଇଛି ଭିନେଗାର। ଆଉ ଯେତିକି ଆପଣ ଭିନେଗାର ଦେବେ, ତାର ଡବଲ ପାଣି କରି ୟୁଜ୍ କରିପାରିବେ। ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣ ଲେମ୍ବୁ ରସ ବି ୟୁଜ୍ କରୁଛନ୍ତି, ସେଇଭଳି ପାଣି ଡବଲ କ୍ୱାଣ୍ଟିଟି ୟୁଜ୍ କରିବେ। ତ ମୁଁ କହିବି ଆପଣଙ୍କୁ, ଭିନେଗାର ଦେଇକି ଛେନା ଛିଡ଼ାନ୍ତୁ, ଭଲ ଭାବରେ ଛେନା ଛିଡ଼ିବ। ତ ଆମେ ଭିନେଗାର ପାଣିକୁ ଅଳ୍ପ ଅଳ୍ପ କରିକି ଛେନା ଛିଡ଼େଇବା। ଟିକେ ଭିନେଗାର ପାଣି ଦେଉଥିବା, ଟିକେ ମିକ୍ସ କରୁଥିବା, ଏହିଭଳି ଆମେ କରିବା। ଆଉ ଛେନା ଛିଡ଼େଇଲା ସମୟରେ ଧ୍ୟାନ ରଖିବେ, ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବେ, ନହେଲେ ଛେନା ଅତ୍ୟଧିକ ହାର୍ଡ଼ ହେଇଯିବ। ତ ଏଇଠି ଦେଖନ୍ତୁ, ଛେନା ପାଣି ଆମର ପୁରା ଅଲଗା ହେଇଯାଇଛି, ଛେନା ବାହାରିଗଲା। ଏବେ ଆମେ ସାଙ୍ଗେ ସାଙ୍ଗେ ଡେରି ନ କରି ଛେନାକୁ ଛାଣି ନେବା। ତ ଜାଲି ଉପରେ ଆମେ ଛେନାକୁ ଛାଣିବା। ତା ଉପରେ ଗୋଟେ କପଡ଼ା ରଖିବା ଆଉ ତା ଉପରେ ଛେନାକୁ ଛାଣିବା। ଛେନାକୁ ଜାଲିରେ ବାହାର କରିସାରିଲା ପରେ ଆମେ ନର୍ମାଲ ପାଣିରେ ଛେନାକୁ ଭଲ ଭାବରେ 2ରୁ 3 ଥର ଧୋଇଦେବା। ଭିନେଗାରର ସ୍ମେଲ୍ ଥାଏ କିମ୍ବା ଖଟାପଣ ଥାଏ, ସେଇଟା ଯିବା ପାଇଁ ଆମେ ନିଶ୍ଚୟ ଧୋଇବା। ଯଦି ଲେମ୍ବୁ ରସ ଆପଣ ଛେନାକୁ ଛିଡ଼ଉଥିବେ, ତାହେଲେ ମଧ୍ୟ ଧୋଇବେ। ଭଲ ଭାବରେ ଧୋଇ ସାରିଲା ପରେ 2ରୁ 3 ଥର ଆମେ ତାକୁ ଚିପୁଡ଼ି ନେବା। ତ ଏକ୍ସେସ୍ ପାଣି ଯାହା ବି ଅଛି, ତାକୁ ଆମେ ଚିପୁଡ଼ିକି ବାହାର କରି ନେବା। ହାଲକା ହାଲକା ମଏଶ୍ଚର ଥିବ, ବାସ୍ ଏମିତି ହିଁ ଆମେ ରଖିବା। ଅତ୍ୟଧିକ ଟାଇଟ୍ କରିକି ଚିପୁଡ଼ିବା ଦରକାର ନାହିଁ ବା ବେଶୀ ସମୟ ୟାକୁ ଛାଡ଼ିବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଚିପୁଡ଼ି ନେଲା ପରେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବେ। ତ ଏଇଠି ଦେଖି ଜାଣିପାରୁଥିବେ, ଛେନା ଏକଦମ ଶୁଖିଲା ହେଇଛି, ହାଲକା ହାଲକା ସେଥିରେ ମଏଶ୍ଚର ଅଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଛେନାକୁ ହାତରେ ଏମିତି ଟିକେ ଚକୁଟି ନେବା। ଏମିତି ପ୍ରେସ୍ କରିକି ଚକୁଟି ନେବେ, ଯେମିତି ଆମର ଛେନା ଦାନା ଦାନା ନ ରହି ଟିକେ ସ୍ମୁଥ୍ ହେଇକି ଆଉ ଟିକେ ଚିକଣ ହେଇଯିବ। ବାସ୍, ଏତିକି ପର୍ଯ୍ୟନ୍ତ ଆମେ ଚକୁଟିବା। ଅତ୍ୟଧିକ ବି ଆମେ ଚକୁଟିବା ଦରକାର ନାହିଁ। ବାସ୍, ହେଇଗଲା। ଏବେ କ'ଣ କରିବା? ଆମେ ଛେନାକୁ ସାଇଡ଼ରେ ରଖିବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏଇପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ବସେଇ ଦେଇଛି ଗୋଟେ କଢ଼େଇ ଆଉ ଗ୍ୟାସ୍ ଅନ୍ କରିକି ସେଥିରେ ଆମେ ଦେଇଦେବା ଅଳ୍ପ ପାଣି। ଆଉ ଆମେ ଏବେ ଦେଇଦେବା ଆଉ 1 ଲିଟର କ୍ଷୀର। ଏଇ ଯେଉଁ 1 ଲିଟର କ୍ଷୀର ନେଇଛି, ସେଇଟା ବି ପ୍ୟାକେଟ୍ କ୍ଷୀର ହିଁ ନେଇଛି। ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଥିଲି, ଯଦି ଫୁଲ୍ ଫେଟ୍ ମିଲ୍କ ବା ପିଓର ଗାଈ କ୍ଷୀର ମିଳୁଛି, ଆପଣମାନେ ଏଇ ରେସିପି ପାଇଁ ନିଅନ୍ତୁ। ପରଫେକ୍ଟ ବନିବ ମିଠା ବା ଅଧିକ ବନିବ ମିଠା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ହାଇ ଫ୍ଲେମ୍ରେ କ୍ଷୀରକୁ ଆମେ ଫୁଟେଇବା। ଏଇଠି ଆମେ କ୍ଷୀରକୁ ରାବିଡ଼ି ପ୍ରସ୍ତୁତ କରିବା ବା ବହଳିଆ ହେଲା ପର୍ଯ୍ୟନ୍ତ ଫୁଟେଇବା। ଆଜିର ଏଇ ମିଠାରେ ବନେଇବା ପାଇଁ ମୁଁ 1 ଲିଟର କ୍ଷୀର ବ୍ୟବହାର କରିଛି। ଆଉ ଯଦି ଆପଣ କମ୍ କ୍ୱାଣ୍ଟିଟି ମିଠା ବନେଇବାକୁ ଚାହିଁଲେ, କମ୍ କ୍ଷୀରରେ ମଧ୍ୟ ମିଠାକୁ ବନେଇ ପାରିବେ। ହାଇ ଫ୍ଲେମ୍ରେ କ୍ଷୀରଟାକୁ ଫୁଟାନ୍ତୁ, ଯାହାଦ୍ୱାରା କି କ୍ଷୀରଟା ଜଲ୍ଦି ବହଳିଆ ହେଇଯିବ। ସେଥିପାଇଁ କଣ୍ଟିନ୍ୟୁଅସଲି କ୍ଷୀରଟାକୁ ମିକ୍ସ କରି କରି ଫୁଟାନ୍ତୁ। ଆଉ କ୍ଷୀର ଯେତେବେଳେ ଉତୁରିଯିବ, ତାର ଚାରି ସାଇଡ଼ରେ ସର ଗୁଡ଼ାକ ଲାଗିଥିବ, ତାକୁ ଆପଣ କ'ଣ କରିବେ? ସ୍ପେଚୁଲା ସାହାଯ୍ୟରେ କ୍ଷୀରରେ ମିଶାଇ ଦିଅନ୍ତୁ। ଦେଖିବେ, ଆପଣଙ୍କର କ୍ଷୀରଟା ବହୁତ ଜଲ୍ଦି ବହଳିଆ ହେଇଯିବ। ଏହିଭଳି ଭାବରେ ହାଇ ଫ୍ଲେମ୍ରେ କିଛି ସମୟ ଫୁଟେଇଲା ପରେ ଏଇଠି ଦେଖିପାରୁଥିବେ, କ୍ଷୀର ଆମର ଅଧାରୁ ଅଧିକ ବହଳିଆ ହେଇ ଆସିଲାଣି। ଯେତେବେଳେ ଆମର କ୍ଷୀର ଅଧା ଫୁଟିକି ଏହିଭଳି ବହଳିଆ ହେଇ ଆସିବ, ଏହି ସମୟରେ ଦେଇଦେବା ସ୍ୱାଦ ଅନୁସାରେ ମିଠା ବା ଆପଣମାନେ କେତେ ମିଠା ଖାଇବେ, ସେହି ହିସାବରେ ଦେଇଦେବେ ଚିନି। ତ ଆଜିର ମିଠା ବନେଇବା ପାଇଁ ମୁଁ ନେଇଛି 1.5 ଲିଟର କ୍ଷୀର। ତ ତା ପାଇଁ ଏଇଠି ମୁଁ 100 ଗ୍ରାମ ଚିନି ୟୁଜ୍ କରିଛି, ଯେଉଁଟାକି ପରଫେକ୍ଟ ରହିବ କାଲାକାନ୍ଦ ପାଇଁ। କାଲାକାନ୍ଦରେ ବେଶୀ ଚିନି ୟୁଜ୍ କରିଲେ ଭଲ ଲାଗିବନି, ହାଲକା ମିଠା ହିଁ ପରଫେକ୍ଟ ରହିବ। ବାସ୍, ଚିନିକୁ ଏଡ୍ କରିସାରିଲା ପରେ ସେମ୍ ହାଇ ଫ୍ଲେମ୍ରେ ଆମେ କଣ୍ଟିନ୍ୟୁଅସଲି ଏହିଭଳି ମିକ୍ସ କରି କରି କ୍ଷୀରକୁ ଫୁଟେଇବା। ବିଲକୁଲ ବି ଛାଡ଼ିକି ଯିବେନି କ୍ଷୀରକୁ ବସେଇକି, ନହେଲେ ଉତୁରି ଯିବ ବା ବାହାରେ ପଡ଼ିଯିବ। ତ ମିକ୍ସ ଏମିତି କରୁଥିବେ। ତ ଆଉ କିଛି ସମୟ ମିଶାଇଲା ପରେ ଦେଖିପାରୁଥିବେ, 4 ଭାଗରୁ 3 ଭାଗ ପାଖାପାଖି ଶୁଖିଗଲାଣି। ତ ଆମେ ଏଇ ଷ୍ଟେଜରେ କ'ଣ କରିବା? ଆମର ଯେଉଁ ଛେନାକୁ ଚକୁଟିକି ରଖିଥିଲେ, ତାକୁ ଏଇଠି ଏଡ୍ କରିଦେବା। ଛେନାକୁ ଦେଇ ସାରିଲା ପରେ ଆଉ ଗ୍ୟାସର ଫ୍ଲେମ୍କୁ ହାଇ କରିବା ଦରକାର ନାହିଁ। ଏବେ ମିଡ଼ିୟମ୍ ଫ୍ଲେମ୍କୁ ନେଇକି ଆସିବା। ଛେନାକୁ ସ୍ପେଚୁଲାରେ ଏମିତି ମିକ୍ସ କରିବା, ତା ସହିତ ଟିକେ ପ୍ରେସ୍ କରିକି ମିକ୍ସ କରିଦେବା, ଯାହାଦ୍ୱାରା କି ଆମର ଛେନାଟା ରାବିଡ଼ି ସହିତ ପୁରା ସ୍ମୁଥଲି ମିକ୍ସ ହେଇଯିବ। ତ ଛେନାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ, ତ ଆଉ କିଛି ସମୟ ପରେ ଫୁଟେଇଲା ପରେ ଦେଖିପାରୁଥିବେ, ଟିକେ ବହଳିଆ ହେଇଗଲାଣି, ତଥାପି ପାଣି ଅଂଶ ଟିକେ ଅଛି। ତ ଏଇଠି ଦେଖିପାରୁଥିବେ କେତେ ପରଫେକ୍ଟ ବହଳିଆ ବନିଛି। ଏଇ ପରଫେକ୍ଟ ଷ୍ଟେଜ୍ରେ ହିଁ ଆମର ଏଡ୍ କରିଦେବା, ଗୁଣ୍ଡ କରିକି ରଖିଥିଲି ତିନିଟା ଅଳେଇଚକୁ, ସେଇଟା ମୁଁ ଏଇଠି ଦେଇଦେବି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା, ଆଉ କିଛି ସମୟ କୁକ୍ କରିବା। ଏଇଠି ଦେଖନ୍ତୁ, ଆମର ପରଫେକ୍ଟ ବନିଛି। ୟାଠୁ ଆଉ ଅଧିକା ବହଳିଆ କରିବେନି, କାହିଁକି ନା ଏଇ ଯେଉଁ ମିକ୍ସଚର ଯେତେବେଳେ ଥଣ୍ଡା ହେଇଯିବ ନା, ଏଇଟା ବହଳିଆ ବନିଯିବ ବା ଶୁଖିଲା ହେଇଯିବ। ସେଥିପାଇଁ ଟିକେ ହାଲକା ହାଲକା ମଏଶ୍ଚର ଥିବ, ସେଇ ଅବସ୍ଥାରେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆମର ମିକ୍ସଚରକୁ ଗୋଟେ କାଚ ଜାଗାରେ ବାହାର କରିଦେବା। ତା ପୂର୍ବରୁ ଦେଖନ୍ତୁ, କାଚ ପାତ୍ର ଟିକେ ଗୁଆ ଘିଅ ହାତରେ ଲଗେଇ ଦେଇଛି। ଏମିତି ଲଗେଇଲା ପରେ ଏବେ ଆମର ମିକ୍ସଚରକୁ କାଚ ଜାଗାରେ ବାହାର କରିଦେବି। ଯଦି ଆପଣଙ୍କ ପାଖରେ ଏମିତି ସ୍କୋୟାର ସାଇଜ୍ର ଜାଗା କିଛି ନାହିଁ, ଅନ୍ୟ ଯେକୌଣସି ଜାଗା କିମ୍ବା ପ୍ଲେଟ୍ ନେଇକି ଆପଣ ସେଟ୍ କରିପାରିବେ। ବାହାର କରିସାରିଲା ପରେ ଆମେ ତାକୁ ଟିକେ ସ୍ପେଚୁଲାରେ ଖେଳେଇ ଦେବା। ତାପରେ ଭଲ ଭାବରେ ଥଣ୍ଡା ହେଇଯିବ ଆଉ କାଲାକାନ୍ଦ ସେପ୍ ଦେବା ପାଇଁ ଇଜି ହେବ। ଯେତେବେଳେ ରାବିଡ଼ିର ଛେନା ଆଉ ମିକ୍ସଟା ପୁରା ଥଣ୍ଡା ହେଇଯିବ, ପୁରା ଶୁଖିଲା ହେଇଯିବ, ତାପରେ ଆମେ ପିସ୍ ପିସ୍ କରିକି କାଟିକି ବାହାର କରିବା କାଲାକାନ୍ଦ ପାଇଁ। ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ରୁମ୍ ଟେମ୍ପରେଚର ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା କିମ୍ବା ଆହୁରି ଶୀଘ୍ର ସେଟ୍ ହେବା ପାଇଁ ଫ୍ରିଜରେ ଅଧଘଣ୍ଟା ରଖିଦେବା। ଜଲ୍ଦି ବନିଯିବ ଆମର କାଲାକାନ୍ଦ। ଏଇଠି ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ଆମର କାଲାକାନ୍ଦ କେତେ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। କାଲାକାନ୍ଦ ମିଠାକୁ କାଟିବା ପାଇଁ ଛୁରୀ କିମ୍ବା ସ୍ପେଚୁଲା ସାହାଯ୍ୟରେ କାଟି ପାରିବେ। ଦେଖନ୍ତୁ, କେତେ ବଢ଼ିଆ କାଟି ହେଇଯାଉଛି। ଗୋଟେ ପ୍ଲେଟ୍ରେ ବାହାର କରିକି ଦେଖାଉଛି ଆମର କାଲାକାନ୍ଦ ମିଠାକୁ। ଏହିଭଳି ଆମେ ସବୁ ମିଠାକୁ କାଟିକି ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ଏବେ ଆମେ କାଲାକାନ୍ଦକୁ ଟିକେ ଡେକୋରେଟ୍ କରିବା। ଡେକୋରେଟ୍ ପାଇଁ ମୁଁ ଏଇଠି ଫୁଡ୍ କଲର୍ ୟୁଜ୍ କରିଛି। ଆପଣ ଚାହିଁଲେ କେଶର ମଧ୍ୟ ୟୁଜ୍ କରିପାରିବେ। ତା ଉପରେ ପିସ୍ତା ଆଉ ବାଦାମକୁ ଛୋଟ ଛୋଟ କାଟିକି ରଖିଥିଲି, ସେଇଟା ବି ଏବେ କାଲାକାନ୍ଦ ଉପରେ ଦେଇଦେବା। ଦେଖିପାରୁଥିବେ, ଆମର କାଲାକାନ୍ଦ କେତେ ସୁନ୍ଦର ଦେଖାଯାଉଛି। ଆଉ ମିଠାକୁ ବନେଇ ସାରିଲା ପରେ ଫ୍ରିଜରେ 7 ଦିନ ପର୍ଯ୍ୟନ୍ତ ରଖିପାରିବେ। କାଲାକାନ୍ଦ ଆମର କିଛି ବି ଖରାପ ହେବନି। ନିଶ୍ଚୟ ବନାନ୍ତୁ ଏଇ ମିଠାକୁ। କେମିତି ଲାଗିଲା, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ନୂଆ ଗୋଟେ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।